ଅଜା ତୁମେ ଗୋଟେ କାମ କଲେ ବୁଢାରୁ ଟୋକା ହେଇଯିବ ଆଉ ଆଗ ପରି ଜୋରେ ଯାଇପାରିବ। କେମିତି? ଆଜି ମଣିଷ ବସ୍ତିରେ ବନଦେବୀଙ୍କ ପାଖରେ କୁମ୍ଭୀର ବଳି ଦିଆଯିବ। डिप्रेशन ସେଥିରେ ପ୍ରସାଦ ହବ। ଯିଏ ସେ ପ୍ରସାଦ ଖାଇବ ସେ ବୁଢାରୁ ଟୋକା ହେଇଯିବ। अरे बाप रे। ହଁ ଅଜା ଆମେ ପରା ସେଇଥିପାଇଁ ଜାଳ ନବାକୁ ଆସିଥିଲୁ ଆଉ କୁମ୍ଭୀର ତ ଏଇଠି ଅଛି। ହେଲେ ଅଜା ଏ କୁମ୍ଭୀର ଆମକୁ ଖାଇବାକୁ ଆସିଛି। କଣ କହିଲ? ମୁଁ ଟୋକା ହେଇଯିବି? ବାଃ, ଏଥର ଖାଇ ପିଇ ପୁରା ଅଏସ୍ କରିବି। ହେଲେ କୁମ୍ଭୀରକୁ ଆମ ବସ୍ତିକୁ କିଏ ନବ? ସେଥିପାଇଁ ଚିନ୍ତା କରନି, ମୁଁ ମୋ ଲାଞ୍ଜରେ ଗୁଡେଇ ଘୋଷାରି ଘୋଷାରି ଏ କୁମ୍ଭୀରକୁ ନେଇଯିବି। ଶୁଣ, ତୁମେ ମାନେ ଏ ଗଛରେ ବସିଥାଅ। अरे तोते बोका बनौची या कथा जमा सुन ना। ପାଟି ଚୁପ୍ କର ଆଉ ଚୁପଚାପ ମୋ ସହିତ ମଣିଷ ବସ୍ତିକୁ ଚାଲ। ବୃଦ୍ଧ କାଳ ବୋଧେ ୟା ବୁଦ୍ଧି ଭ୍ରଷ୍ଟ ହେଲାଣି। ଲାଗୁଛି ଆଗ ବାଘ ବିଲୁଆକୁ ଗିଳିବାକୁ ପଡିବ। ମାନେ ବେଶୀ କଥା କହୁଛନ୍ତି, ତାପରେ କୁମ୍ଭୀରକୁ ନେଇ ବଳି ଦେବି। अरे बाप रे। एबे कोन करिबा? ये कोन आम पथरे पडिलानी? ଆଗ ଏଠୁ ଖସିବା ଚାଲ ତାପରେ ଭାବିବା କଣ କରିବା। ଏ କୁମ୍ଭୀର ଦୌଡବେ। ରୁହ।